ଏ ଖାଇବା ପ୍ଲେଟ୍ଟିକୁ ଦେଖିଲେ ଭୋକ ବଢ଼ିଯାଉଛି ନା? ଆଜି ରଥଯାତ୍ରାରେ ମୁଁ ଗୋଟେ ବଢ଼ିଆ ମିଠା ରାଇସ୍ ବନେଇଥିଲି। ସିମ୍ପଲ୍ ବାସୁମତୀ ଚାଉଳ ଆଉ ନର୍ମାଲ୍ ଗାଜର, ବିଟ୍ ଭେଜିଟେବଲ୍ ଆଉ ତା ସାଙ୍ଗରେ ଟିକେ ଡ୍ରାଏ ମସଲା, ଘିଅ, ବାସ୍ ଏତିକିରେ ଗୋଟେ ବଢ଼ିଆ ଡେଲିସିୟସ୍ ରାଇସ୍ ମୁଁ ଆଜି ପ୍ରିପେୟାର କରିଥିଲି। ଆପଣ ଦେଖିକି ବି ଜାଣିପାରୁଥିବେ, ଦେଖା ଯେତିକି ସୁନ୍ଦର, ଟେଷ୍ଟ ଆହୁରି ବଢ଼ିଆ ହେଇଥିଲା। ତା ସାଙ୍ଗରେ ମୁଁ ଗୋଟେ ମିକ୍ସ ଡାଲମା ଆଜି କରିଥିଲି। ନର୍ମାଲି ମୁଁ ସବୁବେଳେ ହରଡ଼ ଡାଲି କିମ୍ବା ମୁଗ ଡାଲିରେ ଏମିତି ଇଣ୍ଡିଭିଜୁଆଲି ଡାଲମା କରେ, କିନ୍ତୁ ଆଜି ସେଇ ମାନେ ମିଠା ରାଇସ୍ ସହିତ ଖାଇବା ପାଇଁ ମୁଁ ଏଠି ବୁଟ, ହରଡ଼ ଆଉ ମୁଗ ଡାଲିକୁ ମିକ୍ସ କରି, ବୁଟ ଡାଲି ଅଳ୍ପ, ବେଶୀ ନେବା ଦରକାର ନାହିଁ, ତାକୁ ମିକ୍ସ କରିକିନା ଗୋଟେ ବଢ଼ିଆ ଡାଲମା ବନେଇଥିଲି, ଯେମିତି ମୋତେ ପସନ୍ଦ। ମାନେ ଡାଲମା ଟିକେ ବହଳିଆ ବହଳିଆ ହେଇଥିବ, ପରିବା ତା ଦେହରେ ଗୋଟା ଗୋଟା ଦେଖାଯାଉଥିବ ଆଉ ଡାଲି ଭାଗଟା ଅଧିକା ରହୁଥିବ। ତ ମୋତେ ନା ଏମିତି ଡାଲି କୌଣସି ମିଠା ରାଇସ୍ରେ ହଉ, କାନିକା ହଉ, ପୁଲାଉ ହଉ, ଏଥିରେ ସବୁ ଖାଇବା ପାଇଁ ମୋତେ ବହୁତ ପସନ୍ଦ। ଆଉ ଏଇ ଯେଉଁ ଡାଲମାର ଲଙ୍କା କାହାକୁ କାହାକୁ ପସନ୍ଦ କହିଲେ? ତା ସହିତ ଟିକେ ଲୁଣ ଚକଟି ଦେଲେ ସିଏ ଯେଉଁ ଟେଷ୍ଟ, ବହୁତ ବଢ଼ିଆ ଲାଗେ। ଆଉ ଆ ସାଙ୍ଗରେ ମୁଁ କରିଥିଲି ଗୋଟେ ଛୋଟ ଛୋଟ ବାଇଗଣ। ଦେଖିକି ଜାଣିପାରୁଥିବେ, ବଢ଼ିଆ ଛୋଟ ବାଇଗଣ ଥିଲା, ଫ୍ରେଶ୍ ପୁରା। ତାକୁ ମୁଁ ଏଇ ଗୋଟେ ବଢ଼ିଆ ମସଲା ଦେଇକିନା ଗୋଟେ ବିନା ପିଆଜ ରସୁଣରେ କରିଥିଲି। ସେଇଟା ଆପଣଙ୍କୁ ମୁଁ ଡିଟେଲ୍ ରେସିପି ସେୟାର କରିବି। ଆଉ ତା ସହିତ ହେଇଥିଲା କଦଳୀ ନର୍ମାଲ୍ ତାୱା ଭଜା। ଏଠି ମୁଁ ଲଞ୍ଚରେ ଏତିକ ଜିନିଷ ଖାଉଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏତେ ଟେଷ୍ଟି ଆଉ ଏତେ ବଢ଼ିଆ ଲାଗୁଥିଲା, ପୁରା ଆତ୍ମା ଶାନ୍ତି। ତେଣୁ ଆପଣ ବି ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.